ସରକାର ଜମିରେ ଜବରଦଖଲ କରିକି ପୋଖରୀ ପୋଖରୀ ପୋତାଇ ଯାଇଛି, ଯୋଉଟା ପାଇଁ ଜଳ ନିଷ୍କାସନ ହଉନି। ତାଙ୍କର ମାନେ ଯାହା ନିତ୍ୟଦିନ ଯୋଉ ପାଣି ବାହାରୁଛି, ଗାଧେଇବାର ପାଣି, ବାଥରୁମର ପାଣି, ଏଗୁଡ଼ା ସବୁ ଜମା ହେଇକି ମାନେ ଗୋଟେ ହେଲ୍ଥ ଗ୍ରାଉଣ୍ଡରେ ବି ଆମକୁ ଦେଖିବାକୁ ପଡ଼ିବ। ଖାଲି ସେଇଟା ବି ନୁହେଁ, ଯୋଉଥିପାଇଁ କି ତାଙ୍କର ପାଣି ଜମିକି ନାନା ଟାଇପ୍ର ରୋଗ ବି ହେଉଛି, ତାଙ୍କୁ ସେମାନେ ଜାଣିବି ପାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଚେତେଇ ଦେବା ମାନେ ଦରକାର କି ସରକାର ଜମିର ଯୋଉ ଆମର ପୋଖରୀ ପୋଖରୀ ଅଛି, ନାଳ ଅଛି, ଏଗୁଡ଼ା ପୋତିବା ନିହାତି ମାନେ ଗୋଟେ ରଙ୍ଗ ଷ୍ଟେପ୍। ଆପଣଙ୍କୁ ମାନେ କୋଉଠି ଘର କରିବାର ଅଛି, ଦୋକାନ ଘର କରିବାର ଅଛି, ସେଟା ଗୋଟେ ଅଲଗା କଥା। କିନ୍ତୁ ଆପଣ ତା ବୋଲି କ'ଣ ପୋଖରୀ ପୋତିଦେବେ ଆଉ ନାଳ ପୋତିଦେବେ, ପାଣି ନିଷ୍କାସନ ହବ କେମିତି? ବା ଜଳ ହିଁ ତ ଜୀବନ ନା। ଆଉ ଆପଣଙ୍କର ବର୍ଷା ହେଲେ ଯଦି ପାଣି ମାନେ ସିପେଜ ହବନି, ପାଣି ମାନେ ଆପଣଙ୍କର ଗ୍ରାଉଣ୍ଡ ୱାଟର ମାନେ ଆକ୍ୟୁମୁଲେସନ ହବନି, ରେନ୍ ୱାଟରଟା କୋଉଠିକି ଯାଇପାରୁନଥିବ, ପାଣିଟା ଖାଲି ଜମା ହଉଥିବ। ରାସ୍ତା ଯାହା ନକ୍ସାରେ ଅଛି, ଆପଣଙ୍କର ଯେମିତି ନକ୍ସାରେ ଅଛି ସେଇ ଅନୁସାରେ ମାପ ହେଇକି ଚଉଡ଼ା ହେଉଛି, କିଛି ମାନେ ଆର୍ବିଟ୍ରି ନାହିଁ। ନକ୍ସା ସହିତ ଆମର ଅମିନ ଆମେ ଦୀର୍ଘ 6 ମାସ ହେଲାଣି ଏକ୍ସରସାଇଜଟା କରୁଛୁ ବହୁତ ଥର। ନିଶ୍ଚୟ ନିଶ୍ଚୟ, ନୋଟିସ୍ ନ ଦେଇକି ତ ଏଇଟା ଗୋଟେ ଭୁଲ କଥା। ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଛି ଆଜ୍ଞା। ଟିକେଟ୍ ଦେବା ଇଜ୍ ନଟ୍, ଏଇଟା ରେଣ୍ଟ ନାହିଁ। ଆପଣ ଜବରଦଖଲଟା ପଇସା ମାନେ ପେନାଲ୍ଟି ଦେଇକି ଆପଣ ଜବରଦଖଲ କରିବେ ଏଇଟା ନୁହେଁ। ପେନାଲ୍ଟିଟା ଗୋଟେ ପ୍ରୋଭିଜନ ହେଉଛି ଆପଣଙ୍କୁ ମାନେ ମନା କରିବା ପାଇଁ, ଏଇଟା ନାହିଁ କି ଆପଣ କରିଦେଇକି ପେନାଲ୍ଟି ଦେଇଦେବେ, ସେଇଟା ତାର ସଲ୍ୟୁସନ୍ ନୁହେଁ। ଜବରଦଖଲ କରିକି ପେନାଲ୍ଟି ଦେଉଥିଲେ କି ନାହିଁ, ଦ୍ୟାଟ୍ ଇଜ୍ ନଟ୍ ଇନ୍ କ୍ୱେଶ୍ଚନ୍। ଆମେ ତାଙ୍କୁ ନୋଟିସ୍ କରାହେଲା, ମାପ ହେଲା, ନୋଟିସ୍ କରାହେଲା, ସମସ୍ତଙ୍କୁ 6 ମାସ ହେଲାଣି, ଦୀର୍ଘ 6 ମାସ ହେଲାଣି ଏକ୍ସରସାଇଜ୍ ଚାଲିଛି, ସମସ୍ତେ ଜାଣିଛନ୍ତି। ନହେଲେ ସେମାନେ ତାଙ୍କର ଆଜବେଷ୍ଟସ୍ ଖୋଲି ନଥାନ୍ତେ, ବହୁତ ଜଣ ନିଜର ଖୋଲି ଦେଇଛନ୍ତି, ତା ମାନେ ସେ ଜାଣିଛନ୍ତି ଯିଏ ଭୁଲ କରିଛନ୍ତି ସେ ନିଜେ ନିଜେ ତାଙ୍କର କିଛି ଜଣ ସୁଧାରି ଦେଇଛନ୍ତି। କରିବେ, ଆପଣଙ୍କର ଯଦି ଦୋକାନ ଘରଟା ଯିବ ଆପଣ ବିରୋଧ କରିବେନି, କରିବେ। କିନ୍ତୁ ଆମେ ତ ଲାର୍ଜର ପିକ୍ଚର ଦେଖିବାକୁ ପଡ଼ିବ ନା, ଆମେ ଗୋଟେ ଆଗକୁ ଗୋଟେ କେମିତି ମାନେ ଜିନିଷଟା ଭଲ ହବ ସମସ୍ତଙ୍କ ପାଇଁ, ସମସ୍ତଙ୍କ ବିଷୟରେ ଭାବିକି ଗୋଟେ ଷ୍ଟେପ୍ ନେବାକୁ ପଡ଼େ। ପାଣିଟା ଜମୁଥିବ ତ ଘର କରିଥିବ, କିନ୍ତୁ ଇଆଡ଼େ ପାଣି ଜଗୁଥିବ, ଦେହ ଖରାପ ହଉଥିବ, ଅସନା ପାଣି ଜମା ହେଇକି, ତ ସେଇଟା କୋଉ ଜାଗାରେ ମାନେ ଗୋଟେ 75th ଇୟର ଅଫ୍ ଇଣ୍ଡିପେଣ୍ଡେନ୍ସରେ ଆଇ ଡୋଣ୍ଟ ଥିଙ୍କ୍ ଇଟ୍ସ ଭ୍ୟାଲିଡ୍। ଆଜ୍ଞା, ଭାଙ୍ଗିବା ପାଇଁ କୌଣସି ଆମର ଦୋକାନ ପଛରେ କୌଣସି ଖରାପ ନାହିଁ କି ଆମ ଦୋକାନ କୌଣସି ମାନେ ରୋଡ୍ ବିରୋଧ କରି ଦୋକାନ ଆମେ କରିନାହୁଁ, ତେଣୁକରି ସେମାନେ ପାଣି ସକାଶେ କେବଳ ଏତିକ ମାନେ କରୁଛନ୍ତି, ପାଣି ବାଟ ସକାଶେ ପାଣି ବାଟ ଫିଟୁନି ବୋଲି ସବୁ ଜାଗା ଭାଙ୍ଗିବା ପାଇଁ କହୁଛନ୍ତି। ଆମେ ଆଜ୍ଞା 3 ଲକ୍ଷ ଲୋନ୍ କରିକି ଆମେ ଘର ଗୋଟେ କରିଛୁ, 3 ଲକ୍ଷ ଆଜ୍ଞା ଭାଙ୍ଗିଗଲେ ଆମେ ସୁଝୁ ଗୁଡ଼ାଣି। ଆମେ ହଁ ରୋଡ୍ ବିରୋଧ କରିଥାନ୍ତୁ, ହଁ ଗଭର୍ଣ୍ଣମେଣ୍ଟ ଆସି କହିଲେ ଆମେ ଭାଙ୍ଗିବା କଥା ଆମେ ଭାଙ୍ଗିବୁ, କାରଣ ଆମେ ରୋଡ୍ ବିରୋଧ କରୁଛୁ, ଆମର ରୋଡ୍ ବିରୋଧ ନାହିଁ ନା, ଆମର କୌଣସି ଲୋକ ସାଙ୍ଗରେ ଅପିରିୟ ନାହିଁ, କୌଣସି ଲୋକ ଆମର ଶତ୍ରୁ ନାହିଁ, ତେଣୁକରି ଇଏ ଗୋଟା ଖାଲି ରାଜନୀତି ପ୍ଲାନ ହିସାବରେ ଇଏ ସବୁ ଗଡ଼ିଆ ପାଣି ନିଷ୍କାସନ ହେବା ସକାଶେ ଗଡ଼ିଆ ପାଣି ଛାଡ଼ୁନାହାନ୍ତି, ସେଥିପାଇଁ ସବୁଜ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି ନା। ଆମ ଦୋକାନରେ କୌଣସି ପ୍ରକାର କାହାର କ୍ଷତି ନାହିଁ ନା, କାହାର ଅସୁବିଧା ନାହିଁ। ଆଜ୍ଞା, ଇଏ ଯଦି ଘର ଭାଙ୍ଗିଛୁ ଆମେ ଚଳିବୁ କେମିତି? ଆମେ 3 ଲକ୍ଷ ଲୋନ୍ କରି ସୁଝିବୁ ଆମେ କେଉଁଠୁ ଆଣିକି? ଆମେ କେଉଁଠୁ ଆଣି ଦେବୁ ଆଣି? ତ ଦୋକାନ ତ ଭାଙ୍ଗିଛି, ଆମେ ତ ଗୁଜୁରାଣଟା ମେଣ୍ଟିବନି, ଆମେ ରୋଜଗାର କରିବୁ କେଉଁଠୁ ଆଣିକି? ଏ ଦୋକାନ ଆମେ ଚଳୁଛୁ, ଏ ଦୋକାନରୁ ଆମେ ହିଁ ଗୁଜୁରାଣ ଆମେ ମେଟଉଛୁ, ଆମେ ଲୋନ୍ କରିବୁ, ଲୋନ୍ ପଇସା ଚଳିବୁ କେମିତି? ଆମେ ଲୋନ୍ ଦେବୁ କେମିତି?